Hello everyone, welcome to another vlog. Start ହେଇଯାଇଥିଲା ଅଫିସରୁ ଆଉ ଆମେ ତିନି ଜଣ ମିଶିକି ବାହାରିଥିଲୁ ମାର୍କେଟ, କାହିଁକି ନା ଆମକୁ କିଛି କୁରକୁରି, ଚିପ୍ସ କିଣିବାର ଥିଲା ଆଉ ଜଲଜିରା। କିଣି ସାରି ଦେଇ ଆମେ ଆସିକି ପହଞ୍ଚି ଯାଇଥିଲୁ ଅଫିସରେ। ଦେଖୁନାହାନ୍ତି ମତେ, ଏଇଠି ମୁଁ ବସିକି ଖାଇ ଖାଇକା ହିଁ କାମ କରୁଛି। ମୁଁ ଆସିକି ରୁମରେ ପହଞ୍ଚି ଯାଇଥିଲି ଆଉ ମୋର ଏତେ ଗୁଡ଼ାଏ ଡ୍ରେସ୍ ଧରିକି ଟିକେ ମନ ଦୁଃଖ କରିଥିଲି, କାହିଁକି ନା ଏତେ ଗୁଡ଼ାଏ ଡ୍ରେସ୍ ମୁଁ ଧୋଇବି କେମିତି? ଛାଡ଼ନ୍ତୁ, ଡ୍ରେସ୍ ସଫା କରିସାରିଲା ପରେ ମୋର ମନେ ପଡ଼ିଲା କି ମୋର ସ୍ଲାବ୍ ସଫା କରିବାର ଥିଲା ଆଉ ଗ୍ୟାସ୍ ବି ସଫା କରିବାର ଥିଲା ଆଉ ଏଇ ଗ୍ୟାସ୍ ତଳର ଜରି ବି ଚେଞ୍ଜ କରିବାର ଥିଲା। ଭାବିଲି ତ ଆଉ କିଛି କାମ ହେଇଯିବନି, ସେଥିପାଇଁ ମୁଁ ମୋର କାମ ଷ୍ଟାର୍ଟ କରିଦେଲି। ସବୁ ବାସନକୁ ଆଣିକି ମୁଁ ତଳେ ରଖିଦେଲି। ତାପରେ ଏମିତି ମୁଁ ହାତରେ ଟ୍ୟାପ୍ରୁ ପାଣି ଆଣିକି ଆଉ ଉପରେ ପକେଇଦେଲି, ଟିକେ ଓଦା ହେଇଗଲେ ସଫା ହେବା ପାଇଁ ଭଲ ହବ। ତାପରେ ମୁଁ ଗୋଟେ କପଡ଼ା ଧରିକି ତାକୁ ଘଷି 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 ଘଷି, ଦେଖନ୍ତୁ କେମିତି ପୁରା ଚକାଚକ କରିଦେଲି। ସଫା କରି ସାରିବା ପରେ ପାଳି ପଡ଼ିଥିଲା ଗ୍ୟାସର। ଗ୍ୟାସର ଜରି ଚେଞ୍ଜ କରିବା ପୂର୍ବରୁ ମୁଁ ଫାଷ୍ଟ ନେଇକି ଗ୍ୟାସକୁ ସଫା କରିଦେଇଥିଲି। କରିଥିଲି, ଧୋଇବି କେମିତି ସେଇଆ ଭାବିବି ନେଇକି ତାକୁ ବାଥରୁମରେ ଟିକେ ଗାଧେଇ ଦେଲି। ଶୀତ ଦିନଟା ନା, କାଳେ ତାକୁ ଥଣ୍ଡା ଧରିବ, ସେଥିପାଇଁ ଆଣିକି ପୋଛି ବି ଦେଲି। ଏତେ ସବୁ କାମ କରିସାରିବା ପରେ ମୁଁ ଟିକେ ବାହାରି ଗଲି ବାହାରକୁ ମୋମୋ ଖାଇବା ପାଇଁ। ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ କରିଦେବେ।